ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସନ୍ଧ୍ୟାରାଣୀକୁ। ଆସନ୍ତୁ, ଏବେ ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟର ପ୍ରଥମ ପାର୍ଟ ଟୁ ଭିଡ଼ିଓ। ମୁଁ ଅପଲୋଡ଼ କରିସାରିଛି ପାର୍ଟ ୱାନ୍ର ଭିଡ଼ିଓ। ଆଜି ଆମେ କିଛିଟା କୋଶ୍ଚିନ୍ ଆନ୍ସର୍କୁ ନେଇ ଡିସ୍କସନ୍ କରିବା। ପାର୍ଟ ଟୁ ଭିଡ଼ିଓ ମୁଁ 30-40ଟି କୋଶ୍ଚିନ୍କୁ ନେଇ ଆସିଛି ଆଲୋଚନା କରିବା ପାଇଁ। ଯେଉଁମାନେ ପିଜି, ଏମ୍ଫିଲ୍, ନେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୋର ଆଗାମୀ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଦେଖିପାରିବେ, ଯାହାଦ୍ୱାରା ଓଡ଼ିଆ ସାହିତ୍ୟ ବିଷୟରେ ଆପଣଙ୍କର କିଛି ନା କିଛି ଜ୍ଞାନ ନିଶ୍ଚିନ୍ତ ବଢ଼ିବ। ଆସନ୍ତୁ, ଆମେ ଏବେ ଆଲୋଚନା କରିବା। ପ୍ରଥମ ଆତ୍ମଜୀବନୀ, ସରି, ପ୍ରଥମ ଆତ୍ମଜୀବନୀ କି ଆସଜୀବନୀ ହେଇଯାଇଛି, କ୍ଷମା କରିବେ। ପ୍ରଥମ ଆତ୍ମଜୀବନୀ, ଆତ୍ମଚରିତ ଯେ ଫକୀର ମୋହନ ସେନାପତିଙ୍କର। ପ୍ରଥମ ପ୍ରବନ୍ଧ ବିବେକୀ, ରାଧାନାଥ ରାୟଙ୍କର। ପ୍ରଥମ ପ୍ରବନ୍ଧ ସଂକଳନ ପ୍ରବନ୍ଧମାଳା, ମଧୁସୂଦନ ରାଓଙ୍କର। ପ୍ରଥମ କାଳ୍ପନିକ କାବ୍ୟ କଳ୍ପଲତା, ଅର୍ଜୁନ ଦାସଙ୍କର। ପ୍ରଥମ ପୌରାଣିକ କାବ୍ୟ ରାମ ବିବାହ, ଅର୍ଜୁନ ଦାସଙ୍କର। ପ୍ରଥମ ଛନ୍ଦବଦ୍ଧ କାବ୍ୟ ରାମ ବିବାହ। ପ୍ରଥମ ଐତିହାସିକ କାବ୍ୟ କାଞ୍ଚି କାବେରୀ, ପୁରୁଷୋତ୍ତମ ଦାସଙ୍କର। ପ୍ରଥମ ଆଧୁନିକ ମହାକାବ୍ୟ ମହାଯାତ୍ରା, ରାଧାନାଥ ରାୟଙ୍କର। ପ୍ରଥମ ସନେଟ୍ ସଂକଳନ ବସନ୍ତ ଗାଥା, ମଧୁସୂଦନ ରାଓଙ୍କର। ପ୍ରଥମ ସମ୍ବୋଧ ଗୀତିକା ସଂକଳନ ଉଚ୍ଛ୍ୱାସ, ସରି, ଏଠି ଉଦ୍ୱାସ ହେଇଯାଇଛି, କ୍ଷମା କରିବେ, ଉଚ୍ଛ୍ୱାସ, କୁନ୍ତଳା କୁମାରୀ ସାବତ। ପ୍ରଥମ ଗାଥା କବିତା ସଂକଳନ ଆଲେଖିକା, ଗୋଦାବରୀଶ ମିଶ୍ରଙ୍କର। ପ୍ରଥମ ବ୍ୟଙ୍ଗ କବିତା ସଂକଳନ ହସନ୍ତ, ସଚ୍ଚିଦାନନ୍ଦ ରାଉତରାୟଙ୍କର। ପ୍ରଥମ ପ୍ରକୃତି କାବ୍ୟ ଚିଲିକା, ରାଧାନାଥ ରାୟଙ୍କର। ପ୍ରଥମ କୋଇଲି ଗୀତ କେଶବ କୋଇଲି, ମାର୍କଣ୍ଡ ଦାସଙ୍କର। ପ୍ରଥମ ଚଉତିଶା କଳସା ଚଉତିଶା, ବତ୍ସା ଦାସଙ୍କର। ସାରଳା ସାହିତ୍ୟରେ ପ୍ରଥମ ସମାଲୋଚକ ଗୋପୀନାଥ ନନ୍ଦ ଶର୍ମା। ଭଞ୍ଜ ସାହିତ୍ୟର ପ୍ରଥମ ସମାଲୋଚକ ଦାମୋଦର ଦାସ। ରସକଲ୍ଲୋଳର ପ୍ରଥମ ଆଲୋଚକ ରଙ୍ଗଲାଲ ବନ୍ଦୋପାଧ୍ୟାୟ। ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ସମାଲୋଚନା ଗ୍ରନ୍ଥ ଶ୍ରୀ ଭାରତ ଦର୍ପଣ, ଗୋପୀନାଥ ନନ୍ଦ ଶର୍ମାଙ୍କର। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା କୁଜିବର, ସାଧୁସୁନ୍ଦର ଦାସ ଏହାର ସମ୍ପାଦକ ଥିଲେ। ପ୍ରଥମ ମୁଦ୍ରିତ ଓଡ଼ିଆ ପତ୍ରିକା ଜ୍ଞାନରୁଣ। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ପ୍ରଭାତ, ରେବା ରାୟଙ୍କର। ପ୍ରଥମ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ର ଉତ୍କଳ ଦୀପିକା, ଗୌରୀଶଙ୍କର ଏହାର ସମ୍ପାଦକ ଥିଲେ। ଇଂରାଜୀ ସାହିତ୍ୟରୁ ଓଡ଼ିଆ ସାହିତ୍ୟକୁ ଅନୁଦିତ ପ୍ରଥମ କାବ୍ୟ ଭ୍ରମଭଞ୍ଜନ, ଜଗମୋହନ ଲାଲାଙ୍କର। ପ୍ରଥମ ରଙ୍ଗମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ, ଜଗମୋହନ ଲାଲା ଥିଲେ। ପ୍ରଥମ ଆଦିବାସୀ ନାଟକ ଆଦିବାସୀ। ପ୍ରଥମ ଆଦିବାସୀ ନାଟକ ହେଉଛି ଆଦିବାସୀ। ଧନେଶ୍ୱର ପଟ୍ଟନାୟକ ହେଉଛନ୍ତି ନାଟକର ନାଟ୍ୟକାର। ପ୍ରଥମ ଶିଶୁ ସାହିତ୍ୟିକ ନୀଳକଣ୍ଠ ଦାସ। ପ୍ରଥମ ରମ୍ୟ ରଚନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ପ୍ରଥମ ସ୍ମରଣିକା କୁନ୍ତଳା କୁମାରୀ ସ୍ମରଣିକା, ରାଧାମୋହନ ଗଡ଼ନାୟକଙ୍କର। ଜ୍ଞାନପୀଠ ପ୍ରାପ୍ତ ପ୍ରଥମ ଓଡ଼ିଆ ଲେଖକ ଗୋପୀନାଥ ମହାନ୍ତି, ମାଟିମଟାଳ ପାଇଁ ପାଇଥିଲେ ପ୍ରଥମ ଓଡ଼ିଆ ଜ୍ଞାନପୀଠ ପୁରସ୍କାର। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ଲେଖକ ସେଇ ଗୋପୀନାଥ ମହାନ୍ତି, ଅମୃତର ସନ୍ତାନ ଉପନ୍ୟାସ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ଲେଖକ। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଓଡ଼ିଆ ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଲେଖକ ଗୋଦାବରୀଶ ମିଶ୍ର। ପ୍ରଥମ ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ ଗଳ୍ପ ସଂକଳନ ମନୋଜ ଦାସଙ୍କ କଥା ଓ କାହାଣୀ। କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ପ୍ରଥମ କବିତା ସଂକଳନ କବିତା 1962, ସଚ୍ଚିଦାନନ୍ଦ ରାଉତରାୟଙ୍କର। ଏବେ ଆମେ ଆଲୋଚନା କଲେ 30-40ଟି କୋଶ୍ଚିନ୍କୁ ନେଇକି ଓଡ଼ିଆ ସାହିତ୍ୟର ପ୍ରଥମ ପାର୍ଟ ଟୁ ଭିଡ଼ିଓଟା ବି ଆଲୋଚନା ହେଇଗଲା। ଆପଣମାନେ ମୋତେ ଯଦି ସପୋର୍ଟ କରିବେ, ଲାଇକ୍ ଓ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବେ, ତେବେ ମୁଁ ଏହାର ପାର୍ଟ ଥ୍ରୀ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।